ପିଲାମାନେ ଆସ ଆମେ ଆଜି ମାନସାଙ୍କ ମୟୂଖର ପ୍ରଶ୍ନାବଳୀ 1 କରିବା। ଏକ ନମ୍ବର 20ର କେଉଁ ନିକଟବର୍ତ୍ତୀ ସଂଖ୍ୟାର ଏକକ ଘରେ 2 ଅଛି? 20ର ଦେଖ ପିଲାମାନେ 20ର ନିକଟବର୍ତ୍ତୀ ସଂଖ୍ୟା ହେଉଛି 21। 21 ହେଲେ ତାର ଏକକ ଘର ସଂଖ୍ୟାରେ 1 ରହୁଛି, ତ ତାର ନିକଟବର୍ତ୍ତୀ ସଂଖ୍ୟା 22 ଯୋଉଟାକି ଏକକ ଘରେ 2 ସଂଖ୍ୟା ରହୁଛି। ତ 20ର 22 ଘରେ ସଂଖ୍ୟାର 20ର 22 ସଂଖ୍ୟାର ଏକକ ଘରେ 2 ଅଛି। 2 ନମ୍ବର 44ରେ ଥିବା 2ଟି 4ର ମୂଲ୍ୟ ମଧ୍ୟରେ ତଫାତ୍ କେତେ? 44ରେ 2ଟି 4ରୁ 2ଟି 4ର ମୂଲ୍ୟ, ପ୍ରଥମ 4ର ମୂଲ୍ୟ 4 ଏକକ ବା 4, ଦ୍ୱିତୀୟ 4ର ମୂଲ୍ୟ 4 ଦଶକ ବା 40। କ'ଣ କରିବା? 2ଟି 4 ମଧ୍ୟରେ ତଫାତ୍ ବାହାର କରିବା। 4 ମଧ୍ୟରେ ତଫାତ୍ 40 ଫେଡ଼ାଣ 4 ସମାନ 36, ଅତଏବ 4ର ମୂଲ୍ୟରେ ତଫାତ୍ ହେଉଛି 36। ଏବେ କରିବା 3 ନମ୍ବର 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ ବେଶୀ? ଆଚ୍ଛା, 2 ଅଙ୍କ ଆଗ ଲେଖିଦେବା। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10। 99ରୁ 10 ଫେଡ଼ିଦେବା, କେତେ ହେଲା? 98। 98 ହେଲେ 8ରେ 9 99। 99 ହେଲେ ଆମର ବାହାରିଲା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ ବେଶୀ? ତ ଉତ୍ତରଟି ହେବ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ ସଂଖ୍ୟାଠାରୁ 99 ବେଶୀ। ଏବେ ଯିବା 4 ଅଙ୍କକୁ। 1 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ତଫାତ୍ କେତେ? 1 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1। ସେମିତି 1 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100। ଏବେ କ'ଣ ବାହାର କରିବା? 2ଙ୍କ ମଧ୍ୟରେ ତଫାତ୍ କେତେ? 100ରୁ ଆମେ 1କୁ ଫେଡ଼ିଦେବା, 99। ଅତଏବ ଉତ୍ତର କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ 2 କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ତଫାତ୍ କେତେ ହେଲା? 99। 5 ନମ୍ବର ମୋ ପାଖରେ 10ଟି ଖଡ଼ି ଥିଲା। ମୁଁ ଦୀପକକୁ 7ଟି ଖଡ଼ି ଦେବା ପରେ ମୋ ପାଖରେ କେତୋଟି ଖଡ଼ି ରହିଲା? ମୋ ପାଖରେ 10ଟି ଖଡ଼ି ଥିଲା। ଆମେ ଲେଖିବା, ମାନେ ତମ ପାଖରେ, ମୋ ପାଖରେ 10ଟି ଖଡ଼ି ଥିଲା। ତାମାନେ କେତେ? 30ଟି ଖଡ଼ି ଥିଲା। ତାପରେ ତମେ କ'ଣ କଲ? ସେଥିରୁ ଦୀପକକୁ କେତୋଟି ଖଡ଼ି ଦେଲ?
दीपक को खड़ी देल 7टी आउ तुम पाखे केतोटी खड़ी रहिला तुम पाखे 30टी खड़ी 7टी खड़ी फेड़ीदेव केते रहिला 23टी। अतएव कौन लिखिब अतएव लिखिब मो पाखरे 23टी खड़ी रहिला।